କୋଉଠି ଘର ଅଛି ଝାରସୁଗୁଡ଼ା ଆଚ୍ଛା ରିଆ ତମେ କେତେ ତାରିଖରେ ଆଡ଼ମିସନ କରିଥିଲ ଫିଫ୍ଟିନ୍ଥରେ ତାପରେ ହଷ୍ଟେଲରେ କେବେ ରହିଲ ଯେଉଁଦିନ କଲ ଇଏ କଲ ଆଚ୍ଛା ତାପରେ ଆମେ ଆସିବା ରିଗାର୍ଡିଂ ଷ୍ଟଡିଜ୍ ତ କେତେ ଦିନ କ୍ଲାସ୍ କଲଣି ଗୋଟେ ୱିକ୍ ଟେନ୍ ଡେଜ୍ ହେଲା ବେଶୀ ହେଲାଣି ତ ତମେ ପିସିବି ନା ପିସିଏ ପିସିବି ତ ଆମେ ବର୍ତ୍ତମାନ ଫିଡ଼ବ୍ୟାକ୍ ନେବା କାରଣ ଆମର ଏଇ ଯେଉଁ ଇଣ୍ଟରାକ୍ସନଟା ଫିଡ଼ବ୍ୟାକ୍ ସେସନ୍ ମୁଁ ଟପ୍ ଅଥରିଟି ହିସାବରେ ଜାଣିବାକୁ ଚାହିଁବି ଆମର ସାର୍ମାନଙ୍କର ପଢ଼ା ଶୈଳୀ ଆମର ଯେଉଁ ଫ୍ରଣ୍ଟ ଅଫିସ୍ ମ୍ୟାନେଜମେଣ୍ଟର ବିହେଭିଅର୍ ଏଟ୍ସେଟ୍ରା ତ ଗୋଟେ ଅନେଷ୍ଟ ଫିଡ଼ବ୍ୟାକ୍ ତୁମକୁ ଦେବାକୁ ପଡ଼ିବ ତ ଲେଟ୍ ଷ୍ଟାର୍ଟ ଫ୍ରମ୍ ଫିଜିକ୍ସ ତ ଫିଜିକ୍ସରେ ଆମର କେଉଁ ସାର୍ ପଢ଼ାଉଛନ୍ତି ବ୍ରଜେଶ ତ ହାଉ ୟୁ ଫାଇଣ୍ଡ ଫିଜିକ୍ସ ଟିଚିଂ ସାର୍ ଯେମିତିକି ମୋର ପିସିବି ଅଛି ମ୍ୟାଥ୍ ମୋର ଏତେ ଠିକ୍ସେ ହୁଏନି ଆଉ ସାର୍ ଷ୍ଟାର୍ଟିଂ କଲେ ମ୍ୟାଥମେଟିକାଲ୍ ଟୁଲ୍ସରୁ ସବୁ ତ ମାନେ ଟିକେ ଧରିବା ପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି ଟିକେ ହଁ ପ୍ରୋବ୍ଲେମ୍ କିଛି ବ୍ୟସ୍ତ ହେବାର କାରଣ ନାହିଁ ମୁଁ ସାର୍ଙ୍କୁ କହିବି ସାର୍ ପର୍ସନାଲି ଯେଉଁଟା ତୁମେ କ୍ଲାସ୍ରେ ବୁଝିପାରିନଥିବ ସାର୍ ତୁମେ ହେଲ ବା ଆଉ ଯେଉଁମାନେ ଟିକିଏ ଫିଜିକ୍ସରେ ସାମାନ୍ୟ ଏଇ ଯେଉଁ କାଲକୁଲେସନ୍ ବା ଇଏ ପାର୍ଟରେ ଆମର ଯେଉଁ ନ୍ୟୁମେରିକାଲ୍ ପାର୍ଟରେ ୱିକ୍ ରହୁଥିବେ ସାର୍ ସେଇଟା ବୁଝେଇଦେବେ କାରଣ ଅଭ୍ୟାସ ବଳରେ ସବୁ ସିଦ୍ଧି ହେବ ବିନା ଅଭ୍ୟାସରେ ତୁମେ ବିଷମ ବିଦ୍ୟା ଆମର କଥା ଅଛି ଓଡ଼ିଆରେ ସୋ ୟୁ ହ୍ୟାଭ୍ ଟୁ ବି ମେକ୍ ଏ ଲଟ୍ ଅଫ୍ ପ୍ରାକ୍ଟିସ୍ ୱିକ୍ ଏରିଆରେ ପ୍ରାକ୍ଟିସ୍ କର ଆଉ ତୁମର ଷ୍ଟ୍ରେଙ୍ଥ କେଉଁଟା ସବଜେକ୍ଟ ବାୟୋଲୋଜି ତେଣୁ ବାୟୋଲୋଜିରେ ତୁମେ ଯେହେତୁ ଏଇଟା କନସେପ୍ଟ ଓରିଏଣ୍ଟେଡ଼୍ ସେଥିରେ ଇଏ ବି ରହୁଛି ତେଣୁ ବାୟୋଲୋଜିଟିକୁ ତୁମେ କନସୋଲିଡେଟ୍ କର ତୁମର ଯେଉଁଟା ଷ୍ଟ୍ରେଙ୍ଥ ଅଛି ଫିଜିକ୍ସ ଉପରେ ୟୁ ଡୁ ମୋର୍ ୱାର୍କ ଦେନ୍ କମ୍ସ କେମିଷ୍ଟ୍ରି କେମିଷ୍ଟ୍ରି କେଉଁ ସାର୍ ପଢ଼ାଉଛନ୍ତି ନାଇଁ ସୂର୍ଯ୍ୟ ସାର୍ ବଟାନି ଚନ୍ଦ୍ର ଆଚ୍ଛା ଯେଉଁ ଦାଢ଼ି ରଖି ଆସନ୍ତି ଯେଉଁ ସାର୍ ଟିକେ ମାନେ ହଁ ନାଇଁ ମୁଁ ଆସୁଛି କିଛି ନାହିଁ ତ କେମିଷ୍ଟ୍ରି ଉପରେ ଆମେ ଯଦି ଫିଡ଼ବ୍ୟାକ୍ ନେବା କେମିତି ଲାଗୁଛି ଭଲ ଅଛି ସାର୍ ବଢ଼ିଆ ଫନି ୱେରେ ପଢ଼ାଉଥିଲେ ସାର୍ ତ ଜଣେ କମେଡ଼ି କରିକି ପଢ଼ାନ୍ତି ମୁଁ ଜାଣିଛି ବଟ୍ ୟୁ ଫାଇଣ୍ଡ ଦ ଟିଚିଂ ୟୁଜ୍ଫୁଲ୍ ବୁଝି ହେଉଛୁ ତ ଆଉ ବଟାନି ବଟନି ଆଉ ଜୁଲୋଜି କିଏ ପଢ଼ାଉଛନ୍ତି ୟଙ୍ଗ ଆଉ ଡାଇନାମିକ୍ ଫାକଲ୍ଟି ସେ ଆମର ବହୁତ ୟୁଟ୍ୟୁବ୍ କ୍ଲାସେସ୍ ନିଅନ୍ତି ଆଚ୍ଛା ତ ତମେ ଏଇଟା ଡ୍ରପ୍ ଆଉଟ୍ ହୋଇକି ଦେଲ ନା କ'ଣ ମାନେ ଆଉ କେଉଁଠି ପ୍ଲସ୍ ଥ୍ରୀ ନ ପଢ଼ିକି ପୁରା ଭଲସେ ତ ଏଥର କେତେ ଥିଲା ୟୁଟ୍ୟୁବ୍ରେ ହଁ ତ ଏଥର ଯେଉଁ ନେକ୍ସଟ ଇୟର୍ ପରୀକ୍ଷା ହବ 160 ଉପରେ ରହିବ ତ ଦେଖ ମା ଏତେ ତମେ ୟୁ ହାଭ୍ ସ୍ପେଣ୍ଡ ଏ ଲଟ୍ ଅଫ୍ ମନି ୟୋର୍ ପ୍ୟାରେଣ୍ଟସ୍ ହାଭ୍ ହାଇ ହୋପ୍ସ ଅନ୍ ୟୁ ମାନେ ମୁଁ ତୁମକୁ ପ୍ରେସରାଇଜ୍ କରୁନି ଆରାମସେ ପଢ଼ ବହୁତ ସମୟ ଅଛି ଆମ୍ପୁଲ୍ ଟାଇମ୍ ଲେଫ୍ଟ ଫର୍ ଦ ନେକ୍ସଟ ଇୟର୍ ଏକ୍ଜାମ୍ ପ୍ରତିଦିନ ଏଠି ପଢ଼ା ବାଦେ ମିନିମମ୍ 4 to 5 ଆୱାର୍ ସେଲ୍ଫ ଷ୍ଟଡି କର କାରଣ କୋଚିଂ ଷ୍ଟଡିଜ୍ ଆର୍ ମିୟର୍ ଫାସିଲିଟେଟର୍ସ ସେଇଟା ତୁମର ମାନେ ସେଲ୍ଫ ଷ୍ଟଡି ଅଲୱେଜ୍ ଡିସାଇଡ୍ ହାଉ ମଚ୍ ମାର୍କ ୟୁ ଆର୍ ଗୋଇଙ୍ଗ ଟୁ ସ୍କୋର୍ ତେଣୁ ଏଇଟା ଗୋଟେ ମୋର ତୁମେ ରିକ୍ୱେଷ୍ଟ ୟୁ ସ୍ପେଣ୍ଡ ସମ୍ ଟାଇମ୍ PYQ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ କଲେକ୍ଟ କରିକି ଏବେଠୁ ଧୀରେ ଧୀରେ କରୁଥାଉ କାରଣ ତୁମେ ଦେଖିଥିବ ମୁଁ ଯେଉଁ ୟୁଟ୍ୟୁବ୍ରେ ସକ୍ସେସଫୁଲ୍ ପିଲାଙ୍କ ଭିଡ଼ିଓ ନିଏ ସେମାନେ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ ବହୁତ କରିଥିଲେ ଆଣ୍ଡ ୟୁ ଡୁ ଦ ସେମ୍ ଯାହା ଡାଉଟ୍ ହେଲା 5-6 ଡାଉଟ୍ ହୋଇଗଲା ପରେ ମୋତେ କହିବ ସୋ ଦ୍ୟାଟ୍ ଆଇ ୱିଲ୍ ଆରେଞ୍ଜ ଡାଉଟ୍ କ୍ଲିୟରିଂ ସେସନ୍ ଯେଉଁଟା ଆମର କାଉନ୍ସିଲିଂ ବେଳେ ତୁମକୁ କୁହାହେଇଥିଲା ହେଲା ତେଣୁ ଏସବୁ ଜିନିଷ ଉପରେ ଧ୍ୟାନ ଦିଅ ଆଉ ଯାହା ବି ପ୍ରୋବ୍ଲେମ୍ ହେଲା ସୌମ୍ୟ ସାର୍ଙ୍କ ପାଖରେ ମୋର ନମ୍ବର ଅଛି ସାର୍ ଟିକେ କ୍ଲାସ୍ରେ ମୋ ନମ୍ବର ଦେଇଦେବେ ସୋ ୟୁ କ୍ୟାନ୍ ଗିଭ୍ ସମ୍ ମାନେ ହ୍ୱାଟ୍ସଆପ୍ରେ ମୋତେ ପ୍ରୋବ୍ଲେମ୍ଟା କହିଲେ ମୁଁ ସେଇଟା ଇଣ୍ଡିଭିଜୁଆଲି କାରଣ ପ୍ରୋବ୍ଲେମ୍ଟା ଆମର ଏଇ ଭିଡ଼ିଓରେ କାହା ନାଁରେ କହିବା ଦରକାର ମୋତେ ସେଇଟା ଇଣ୍ଡିଭିଜୁଆଲି ହ୍ୱାଟ୍ସଆପ୍ରେ ଦେବ ଏଠି ଖାଲି ମୋତେ ତୁମର ଓଭରଅଲ୍ ଇନଷ୍ଟିଚ୍ୟୁଟ୍କୁ ନେଇକି କ'ଣ ଯଦି ମାନେ ପଜିଟିଭ୍ କ୍ରିଟିସିଜମ୍ ରହିଲା କି ଆଉ କ'ଣ ଯଦି ଇମ୍ପ୍ରୁଭ୍ ହୋଇପାରିବ ତୁମେ ଭାବୁଛ ଆମର ପଢ଼ାରେ କ୍ଲାସ୍ କାହିଁ ହେଉନି ବିକଜ୍ ତୁମେ ଜାଣିଛ ସେସନ୍ ଏବେ ଆରମ୍ଭ ହେଉଛି ଫ୍ୟୁ ନ୍ୟୁ ଷ୍ଟୁଡେଣ୍ଟସ୍ ଆର୍ କମିଂ ତ ଏଇଟା ଗୋଟେ ଆମେ କହିଥିଲୁ ମୂଳରୁ ପ୍ରଥମ ମାସଟା ଓରିଏଣ୍ଟେସନ୍ ଟାଇପ୍ର ଟିଲ୍ ଆମର ଏ ଯେଉଁ July 10-15 ଯାଏଁ ଚାଲିବ ତ ୱାନ୍ସ ଗୋଟେ ବ୍ୟାଚ୍ ଫିଲ୍ଅପ୍ ହେଇକି ନେକ୍ସଟ ବ୍ୟାଚ୍କୁ ଆମେ ସୁଇଚ୍ ଓଭର୍ କରିଯିବୁ ତୁମର ପୁରା ରିଦିମ୍ରେ କ୍ଲାସ୍ ଚାଲିବ ଓକେ ହଉ ଆସ